ଓଭର ଥିଙ୍କିଂ ୱାର୍ଡଟା ଶୁଣିବା ପାଇଁ ନର୍ମାଲ, ବଟ୍ ରିଅଲରେ ବହୁତ ଡେଞ୍ଜରିୟସ୍। ମଣିଷକୁ ମେଣ୍ଟାଲି ଡ୍ୟାମେଜ କରିଦିଏ ଓଭର ଥିଙ୍କିଂ। ହଁ, ସାମ୍ନାରେ ମଣିଷଟା ଆପଣଙ୍କୁ ସୁସ୍ଥ ସବଳ ଲାଗିପାରେ, ବଟ୍ ମେଣ୍ଟାଲି ସେ କୋଉ ଭଳିଆ ୱାର୍କ କରୁଥାଏ, ସେ କଥା କେବଳ ସେ ଓଭର ଥିଙ୍କର ହିଁ ଜାଣିଥାଏ। ଏ ଓଭର ଥିଙ୍କିଂ ମଣିଷକୁ ଭିତରେ ଭିତରେ ଖାଇଯାଏ। ଯିଏ ଜଣେ ଓଭର ଥିଙ୍କର, ସେ ହିଁ ଜାଣିଛି ଏ ଓଭର ଥିଙ୍କିଂର ପାୱାର କେତେ। ଓଭର ଥିଙ୍କିଂରେ ମଣିଷ ଗୋଟେ ଅବାସ୍ତବ ଦୁନିଆରେ ବଞ୍ଚେ। ଯୋଉ ଘଟଣାଟା ସେ ଭାବେ, ତାହା କେବେ ଘଟିବା ପସିବଲ ନୁହେଁ, ବଟ୍ କେବେ କେବେ ପସିବଲ ହେଇଯାଏ, ଯୋଉଟା କି ବହୁତ ହି ରେୟାର। ଏ ଓଭର ଥିଙ୍କିଂରେ ମଣିଷ କେତେବେଳେ ନିଜକୁ ଗୋଟେ ଅଫିସର ବନେଇ ଦିଏ ତ କେତେବେଳେ ଗୋଟେ ସଫଳ ନାୟକ ବନେଇ ଦିଏ, ଆଉ କେତେବେଳେ ଏସବୁ ନ ହେବାର ବିଫଳତାକୁ ଭାବି ଭାବି ନିଜେ ନିଜେ କାନ୍ଦିବାକୁ ଲାଗେ। ଜଣେ ଓଭର ଥିଙ୍କରର ମୁଡ୍ କେତେବେଳେ ଯେ ସୁଇଙ୍ଗ କରେ, ସେ ନିଜେ ବି ବୁଝିବା ମୁସ୍କିଲ। କେତେବେଳେ ଯେ ସେ ସ୍ୟାଡ୍ ରୁହେ, କେତେବେଳେ ସେ ହାପି ଫିଲ୍ କରେ, ସେ ନିଜେ ବି ବୁଝିପାରେନି। ଏବେ ଗୋଟେ ଓଭର ଥିଙ୍କରର ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ଏ ଷ୍ଟୋରିର ମେନ୍ କ୍ୟାରେକ୍ଟର ହେଉଛି ମୁଁ ନିଜେ। ଦୀର୍ଘ 2 ମାସ ହବ ମୁଁ ଏ ୟୁଟ୍ୟୁବ ଚ୍ୟାନେଲରେ କଣ୍ଟିନ୍ୟୁ ଭିଡିଓ ଅପଲୋଡ କରିପାରୁନି। ଏହାର ମେନ୍ ରିଜିନ୍ କଣ ଜାଣିଛନ୍ତି? ମେନ୍ ରିଜିନ୍ ହେଉଛି ଓଭର ଥିଙ୍କିଂ। ମୁଁ ପୁରା ଅବାସ୍ତବ ଦୁନିଆରେ ଫସି ଯାଇଥିଲି। ଆଗରୁ ମୁଁ ଭିଡିଓ ବନଉଥିଲି କିପରି ଓଭର ଥିଙ୍କିଂରୁ ମୁକ୍ତି ମିଳିବ। ଯୋଉ ଲୋକମାନେ ବି ଓଭର ଥିଙ୍କିଂ କରନ୍ତି, କ୍ୟାରିୟରକୁ ନେଇକି ହଉ କିମ୍ବା ଅଲଗା ମ୍ୟାଟରରେ, ମୁଁ ସେମାନଙ୍କୁ ସଲ୍ୟୁସନ ଦିଏ, ବୁଝାଏ ଯେ ଏ ଓଭର ଥିଙ୍କିଂଟା କେତେ ବ୍ୟାଡ୍ ଇଫେକ୍ଟ ପକାଏ ଗୋଟେ ମଣିଷର ଲାଇଫଷ୍ଟାଇଲ ଉପରେ। ବଟ୍ ମୁଁ ନିଜେ ହାରି ଯାଇଥିଲି 2 ମାସ ହବ। ଏ ଓଭର ଥିଙ୍କିଂର ମାୟାଜାଲ ମତେ ପୁରା ବାନ୍ଧି ଦେଇଥିଲା। ଯୋଉ ଘଟଣାଟା ମୋ ସହିତ କେବେ ଘଟିବନି, ସେ ଘଟଣା ଗୁଡାକୁ ଭାବି ଭାବି ମୁଁ ରାତି ରାତି ଅନିଦ୍ରା ରହୁଥିଲି। କ୍ୟାରିୟରର ଟେନସନ ରହୁଥିଲା, ବଟ୍ ପାଠ ପଢିବାକୁ ବସିଲେ ଅବାସ୍ତବ ଦୁନିଆରେ ହଜି ଯାଉଥିଲି। ନିଜ ପ୍ୟାସନକୁ ନେଇକି କାମ କରିବାକୁ ବସିଲା ବେଳକୁ ଇନଷ୍ଟାଗ୍ରାମରେ ଓଭର ଥିଙ୍କିଂ, ୱାନ୍ ସାଇଡେଡ୍ ଲଭ୍, ଏଇଭଳିଆ ରିଲେଟେଡ୍ ରିଲ୍ସ ସ୍କ୍ରଲ୍ କରି କରି ଫୋନର ଚାର୍ଜ ସରିଯାଉଥିଲା। ଏମିତି ନାହିଁ ଯେ ମୁଁ ଏସବୁକୁ ପୁରାପୁରି କଣ୍ଟ୍ରୋଲ କରିସାରିଲିଣି, ବଟ୍ ଏବେ ଯାଏଁ 60% କଣ୍ଟ୍ରୋଲ କରିପାରିଛି। ସେଥିପାଇଁ ତ ଆପଣଙ୍କ ସହ ସେୟାର କରୁଛି। ପିଲାବେଳୁ ଏ ଓଭର ଥିଙ୍କିଂ ରୂପକ ରୋଗଟା ମୋ ଭିତରେ ଅଛି। ବହୁତ ଛୋଟ ଛୋଟ ଇନସିଡେଣ୍ଟକୁ ନେଇକି ମୁଁ ବହୁତ ବଡ ବଡ ଘଟଣା ଇମାଜିନ କରିଦିଏ ମୋ ମାଇଣ୍ଡ ଭିତରେ। ବେଳେ ବେଳେ ରାତି ଅଧ ଯାଏଁ ନିଦ ହୁଏନି। ଲାଷ୍ଟରେ କିଛି ଫିଜିକାଲ ୱାର୍କ କରିବାକୁ ପଡେ ଶୋଇବା ପାଇଁ। ଓଭର ଥିଙ୍କିଂ ମୋ ପାଇଁ ନର୍ମାଲ ଥିଲା, କାରଣ ଏଇଟା ମୋର ଆଦତ ହେଇଯାଇଥିଲା। ବଟ୍ ଏ 2 ମାସ ହବ ଏ ଓଭର ଥିଙ୍କିଂ ଏତେ ହେଭି ହେଇଯାଇଥିଲା ଯେ ସେ ଭିତରୁ ବାହାରିବା ହିଁ ମୁସ୍କିଲ। ମୁଁ ପାଗଳ ଭଳି ହଉଥିଲି, ମେଣ୍ଟାଲି ଡିପ୍ରେସ ଥିଲି ଗୋଟେ ଅବାସ୍ତବ ଘଟଣାକୁ ନେଇକି, ଯୋଉଟା କି କେବେ ହବା ପସିବଲ ହିଁ ନୁହେଁ। ଏବେ ମୁଁ ଓକେ, କାରଣ ନିଜକୁ ମୁଁ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିଛି। ଯଦି ଆପଣ ବି ଜଣେ ଓଭର ଥିଙ୍କର, ଅବାସ୍ତବ ଦୁନିଆରେ ସଦାସର୍ବଦା ବୁଡି ରହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ମୋ ଏକ୍ସପିରିଏନ୍ସରୁ କିଛିଟା ସଲ୍ୟୁସନ ଦଉଛି। ଆପଣ ନିଜ ଲାଇଫରେ ଆପ୍ଲାଏ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ତ ଆପଣ କେବେ ବି ଓଭର ଥିଙ୍କିଂରୁ ମୁକ୍ତି ପାଇପାରିବେ ନାହିଁ, କାରଣ ଏବେ ଆପଣ ଏ ଭିଡିଓରେ କିଛିଟା ସଲ୍ୟୁସନ ପାଇବେ, ତାକୁ କିଛି ଦିନ ଆପ୍ଲାଏ କରିଥିବେ କି ନାହିଁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇନସିଡେଣ୍ଟ ହେଇଯିବ, ଆପଣ ତାକୁ ନେଇକି ଭାବିବା ଷ୍ଟାର୍ଟ କରିଦେବେ। ମୁଁ ଏଇସବୁ ଫିଲ୍ କରିଛି, ସେଥିପାଇଁ ଜାଣିଛି ବାସ୍ତବରେ ଜଣେ ଓଭର ଥିଙ୍କର ସହିତ କଣ ହୁଏ। ବଟ୍ ହଁ, ଏ ଟ୍ରିକକୁ ଆପ୍ଲାଏ କଲେ ଆପଣ କିଛି ମାତ୍ରାରେ ରିକଭରି କରିପାରିବେ ଏବଂ ରିଲିଫ ଫିଲ୍ କରିବେ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ମନକୁ କିଛି ଅବାସ୍ତବ ଚିନ୍ତା ବା ଘଟଣା ଆସୁଛି, ଆପଣ କେବେ ହେଲେ ମନ ଭିତରେ ତା ଇମେଜ କ୍ରିଏଟ କରନ୍ତୁନି କି ସେ ଘଟଣାକୁ ଭାବିକି ହାପି ଫିଲ୍ କରନ୍ତୁନି। କାରଣ ସେ ଯୋଉ ଘଟଣାକୁ ଭାବିକି ଏବେ ଆପଣଙ୍କୁ ଖିଲଖିଲ ଲାଗୁଛି, ପରେ ଯଦି ଆପଣ ଇମାଜିନ କରିଥିବା ହିସାବରେ ସେ ଘଟଣା ନ ଘଟିଲା, ତାହେଲେ ଆପଣ ଜିଅନ୍ତା ଶବ ପାଲଟି ଯିବେ, ପୁରା ଡିପ୍ରେସନକୁ ପଳେଇବେ। ତେଣୁକରି ମାଇଣ୍ଡରେ ପୁରା ସିନ୍ର ଏପିସୋଡ କ୍ରିଏଟ କରିବା ବନ୍ଦ କରନ୍ତୁ। ଓଭର ଥିଙ୍କିଂ ସମୟରେ ନିଜକୁ କେବେ ହେଲେ ଏକୁଟିଆ ରଖନ୍ତୁ ନାହିଁ, ନହେଲେ ବହୁତ ସାରା ଥଟ୍ସ ଦିମାଗରେ ଚାଲିବା ଷ୍ଟାର୍ଟ କରିବ। ଲାଷ୍ଟ ଟିପ୍ସ ହେଉଛି, ଯେକୌଣସି ୱାର୍କରେ ଫିଜିକାଲି ନିଜକୁ ଏନଗେଜ ରଖନ୍ତୁ। ମୁଁ ଜାଣିଛି, ଖାଲିଟାରେ ଗୋଟେ ଜାଗାରେ ବସି ମାଇଣ୍ଡକୁ ଏନଗେଜ ରଖିବା ବହୁତ କଷ୍ଟ, କାରଣ କେତେବେଳେ ଆପଣ ରିଅଲ ଥଟ୍ସରୁ ରିଲ୍ ଥଟ୍ସକୁ ପଳେଇବେ, ନିଜେ ବି ଜାଣିପାରିବେନି। ତେଣୁକରି ଫିଜିକାଲ ୱାର୍କରେ ନିଜକୁ ଏନଗେଜ ରଖନ୍ତୁ ଆଉ ଟ୍ରାଏ କରନ୍ତୁ ମେଣ୍ଟାଲି ବି ସେ ୱାର୍କରେ ଏନଗେଜ ରହିବା ପାଇଁ। ସେଥିରେ ଆପଣ ନିଶ୍ଚିନ୍ତ ରିକଭରି କରିବେ। ତ ଇଏ ଥିଲା କିଛି ଟିପ୍ସ, ଯାହାକି ମୁଁ ମୋ 2 ମାସର ଏକ୍ସପିରିଏନ୍ସରୁ ଆପଣଙ୍କ ସହ ସେୟାର କରିଛି। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଓଭର ଥିଙ୍କର ମାନଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ।